ଆଇପିଏଲ୍ର 18ତମ ଲିଗ୍ ଆଜି ଖେଳାଯିବ। ସନ୍ଧ୍ୟାରେ ମୁହାମୁହିଁ ହେବେ ସନ୍ରାଇଜର୍ସ ହାଇଦ୍ରାବାଦ ଏବଂ ଡିଫେଣ୍ଡିଂ ଚାମ୍ପିୟନ୍ ଚେନ୍ନାଇ ସୁପର କିଙ୍ଗସ୍। ପୂର୍ବ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସଠାରୁ ପରାଜିତ ହୋଇଥିବା ସିଏସ୍କେ ପୁନର୍ବାର ବିଜୟ ଧାରାକୁ ଫେରିବାକୁ ଲକ୍ଷ୍ୟ ରଖିଛି। ସେହିପରି ହାଇଦ୍ରାବାଦ ଘରୋଇ ଗ୍ରାଉଣ୍ଡରେ ଦ୍ୱିତୀୟ ବିଜୟ ପାଇଁ ଆଶାବାଦୀ ଅଛି। ପୂର୍ବ ରେକର୍ଡକୁ ଦେଖିଲେ ସୁପର କିଙ୍ଗସ୍ର ପଲା ଭାରି ରହିବ। ଉଭୟ ଦଳ ପରସ୍ପରକୁ 19 ଥର ଭେଟିଛନ୍ତି। ଏଥିରୁ ସୁପର କିଙ୍ଗସ୍ 14ଟି ମ୍ୟାଚ୍ ଜିତିଛି। ଗତ ସିଜିନ୍ରେ ଉଭୟ ଦଳ ପରସ୍ପରକୁ ଥରେ ମାତ୍ର ଭେଟିଥିଲେ। ଚେନ୍ନାଇରେ ଉକ୍ତ ମ୍ୟାଚ୍ ଖେଳାଯାଇଥିଲା ଏବଂ ସୁପର କିଙ୍ଗସ୍ 7ଟି ୱିକେଟ୍ରେ ବିଜୟ ହାସଲ କରିଥିଲା। ଶୁକ୍ରବାର ସନ୍ରାଇଜର୍ସ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ଏଥର ଦଳ ବେଶ୍ ଶକ୍ତିଶାଳୀ ରହିଥିବା ଜଣାପଡ଼ିଛି। ବିଶେଷକରି ବିଦେଶୀ ଖେଳାଳିମାନେ ଫର୍ମରେ ରହିଛନ୍ତି। ହେନ୍ରିକ୍ କ୍ଲାସେନ୍ ବିସ୍ଫୋରକ ବ୍ୟାଟିଂ କରି ଆତଙ୍କ ଖେଳାଇଥିବା ବେଳେ ଟ୍ରେଭିସ୍ ହେଡକ୍ ଦକ୍ଷତା ଅନ୍ୟ ଦଳଗୁଡ଼ିକ ପାଇଁ ଚିନ୍ତାର କାରଣ ପାଲଟିଛି। ସନ୍ରାଇଜର୍ସ ଘରୋଇ ଗ୍ରାଉଣ୍ଡରେ ଖେଳିଥିବା ଶେଷ ମ୍ୟାଚ୍ରେ 277 ରନ୍ ସଂଗ୍ରହ କରିଥିଲା। ତେବେ ସେହିଭଳି ବିସ୍ଫୋରକ ବ୍ୟାଟିଂ ଆଜି ଦେଖିବାକୁ ମିଳିବ। ସୁପର କିଙ୍ଗସ୍ ପ୍ରଥମ 2ଟି ମ୍ୟାଚ୍ରେ ସହଜ ବିଜୟ ହାସଲ କରିବା ପରେ ତୃତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସଠାରୁ ପରାଜିତ ହୋଇଥିଲା। ତେବେ ଆଜି ବିଜୟକୁ ଫେରିବାକୁ ହେଲେ ଦଳକୁ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ କରିବାକୁ ହେବ। ମୁସ୍ତାଫିଜୁର୍ ରେହମାନଙ୍କ ଅନୁପସ୍ଥିତି ଦଳକୁ ପ୍ରଭାବିତ କରିପାରେ। ସନ୍ରାଇଜର୍ସ ବିଦେଶୀ ଖେଳାଳିରେ ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ହେଡ୍ ଆର୍ଡେନ୍ ମାର୍କର୍ମ, କ୍ଲାସେନ୍ ଏବଂ ଅଧିନାୟକ ପ୍ୟାଟ୍ କମିନ୍ସ ଖେଳିବା ନିଶ୍ଚିତ, ମାତ୍ର ବୋଲିଂ ବିଭାଗରେ ପରିବର୍ତ୍ତନ ହୋଇପାରେ। ଜୟଦେବ ଉନାକାତଙ୍କ ସ୍ଥାନରେ ଟି ନଟରାଜନ ଖେଳିବା ଆଶା କରାଯାଉଛି। ଉପଲ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ ବୋଲି କୁହାଯାଉଛି। ରିପୋର୍ଟ ରିପୋର୍ଟର୍ସ ଡେ।